ପ୍ରଥମତଃ ଆମେ ଏଇଟାକୁ ନିନ୍ଦା କରୁଛେ, ନବଦାସଙ୍କ ବୟାନକୁ ନିନ୍ଦା କରୁଛେ। ଆମେ ବି ଗୋଟେ ମୁସଲିମ ବସ୍ତିରେ ରହୁଛେ, ଆମେ ହିନ୍ଦୁ ଲୋକ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଛୋଟବେଳୁ ତାଙ୍କ ସାଙ୍ଗରେ ଆମ ମୁସଲିମ ପିଲାଙ୍କ ସହିତ ଆମ ସାଙ୍ଗସାଥି ସହିତ ଆମେ ବହୁତ ବୁଲୁଛେ, ତାଙ୍କ ଘରେ ଖାଇଛୁ, ତାଙ୍କ ଘରେ ବସିଛୁ, ତାଙ୍କ ସାଙ୍ଗରେ ଏବେ ସୁଦ୍ଧା ବି ଆମେ ମିଶୁଛେ କି ତାଙ୍କ ମନରେ କି ଆମ ମନରେ ତାଙ୍କ ପ୍ରତି କୌଣସି ଘୃଣା ନାହିଁ, କି ତାଙ୍କର ମନରେ ଆମ ପ୍ରତି ଘୃଣା ନାହିଁ। ଆମ ଘର ପାଖରେ ଆଜାନ ବି ପଡ଼ୁଛି, ପ୍ଲସ୍ ଆମ ଗଙ୍ଗା ମନ୍ଦିରରେ ଆରତୀ ବି ଲାଗୁଛି, ସେମାନେ ବି କେବେ ବିରୋଧ କରୁନାହାନ୍ତି କି ଆମେ ବି କେବେ ଆଜାନ ପାଇଁ ବିରୋଧ କରୁନୁ। ଏସବୁ କହିକି ମୁସଲିମ ହିନ୍ଦୁ ଡିଭାଇଡ଼ କରିକି ଭୋଟ ନେବା କୌଣସି ସମ୍ଭବ ତାଙ୍କର ହେବନି। ଯଦି ସେଭଳି ହୋଇଥାନ୍ତା ତାହେଲେ ମଦନ ମୋହନ ଦତ୍ତ ଏତେ ବର୍ଷ ରହିଲା ଭିତରେ, ଏମ୍ ଏଲ୍ ଏ ରହିଲା ଭିତରେ କେବେ ସିଏ ଫିଲିଙ୍ଗସ୍ କେବେ ଆସିନି ଯେ ହିନ୍ଦୁ ମୁସଲିମ। ତ ମଦନ ମୋହନ ଦତ୍ତକୁ କୌଣସି ମୁସଲିମ ତ ଭୋଟ ଦେଇନଥାନ୍ତା, ତ ମଦନ ମୋହନ ଦତ୍ତ ଜିତିଲେ କେମିତି କୁହନ୍ତୁ?